ଜୟ ଜଗନ୍ନାଥ। ନମସ୍କାର, ମୁଁ ନିରୁପମା ପୂଜା ପଣ୍ଡା। ଆଜି ମୋ କବିତାର ଶୀର୍ଷକ ବାପାଙ୍କର ଅଣ୍ଟା ଭଙ୍ଗା ସମୟ। ସମୟକୁ ଗୋଟେ ପ୍ରଶ୍ନ ମୋର। ହେ ସମୟ, ତୁ ଦେଖୁଛୁ ତ? ହେ ସମୟ, ତୁ ଦେଖୁଛୁ ତ ଏଇ ଖୁଣ୍ଟା ଗଛଟିକୁ, ଯାହା ଦିନେ ଖୁବ୍ ହରାଭରା ଥିଲା, ଖୁବ୍ ଚଳଚଞ୍ଚଳ ଥିଲା, ସମଗ୍ର ପରିବାରକୁ ନିଜ କାନ୍ଧରେ ବୋହିବାର ତାକତ ବି ଥିଲା। କିନ୍ତୁ ଆଜି ଖୁଣ୍ଟା ଗଛ ପରି ହୋଇଯାଇଛି। ଡାଳ ଗୁଡ଼ିକ ସବୁ କମଜୋର ହୋଇଯାଇଛି। ନିଜକୁ ସାହାରା ଦେବା ପାଇଁ ଅନ୍ୟ ଏକ ଥୁଣ୍ଟା ଗଛର ଡାଳକୁ ନିଜ ଆଶା ବାଡ଼ି କରି ଚାଲୁଅଛନ୍ତି ବାପା। କେବେ କେବେ ଗାଁ ପୋଖରୀକୁ ଯାଇ ବୁଲି ବି ଆସୁଛନ୍ତି। ଏବେ ସିଏ ପରିବାର ପାଇଁ କୁଆଡ଼େ ବୋଝ ପାଲଟି ଯାଇଛନ୍ତି। ଏବେ ସିଏ ପରିବାର ପାଇଁ କୁଆଡ଼େ ବୋଝ ପାଲଟି ଯାଇଛନ୍ତି। ବୋଉ ଗଲା ଦିନଠୁ ବହୁତ ଏକଲା ହୋଇଯାଇଛନ୍ତି। କିନ୍ତୁ ଆଉ କାହାକୁ ବେଶୀ କଷ୍ଟ ଦେଉନାହାନ୍ତି। ନିଜ କାମ ନିଜେ କରିବାକୁ ଚେଷ୍ଟା କରୁଛନ୍ତି। କେବେ କେବେ କ୍ଷତ ବିକ୍ଷତ ହୋଇଯାଉଛନ୍ତି, କିନ୍ତୁ କ୍ଷତକୁ ସହି ପାକୁଆ ପାଟିରେ ହସି ବି ଦେଉଛନ୍ତି। ବିଗତ ଦିନ କଥା ଗୁଡ଼ିକ ଏବେ ଭାବୁଛନ୍ତି। ବିଗତ ଦିନ କଥା ଗୁଡ଼ିକ ଏବେ ଭାବୁଛନ୍ତି। ଯିଏ ପରିବାର ପାଇଁ ଏକ ମେରୁଦଣ୍ଡ ପାଲଟିଥିଲା, ଆଜି ଅଣ୍ଟା ଭାଙ୍ଗିଲା ପରେ ବୋଝ ପାଲଟି ଯାଇଛନ୍ତି। ମଣିଷ ବୁଝିବି କାହିଁକି ବୁଝେନା? ମଣିଷ ବୁଝିବି କାହିଁକି ବୁଝେନା, ଏଇ ଆମ ହରାଭରା ଗଛଟି ଥୁଣ୍ଟା ଗଛରେ ଦିନେ ପରିଣତ ହେବ। ଆମ ସମସ୍ତଙ୍କୁ ଦିନେ ନା ଦିନେ ଏଇ ଅଣ୍ଟା ଭଙ୍ଗା ପରି ଥୁଣ୍ଟା ଗଛଟି ହୋଇ ବଞ୍ଚିବାକୁ ପଡ଼ିବ। ନମସ୍କାର।